ଆଗରୁ ତୁମେ ତ ବାହାରେ ମଦ ପିଉଥିଲ, ହେଲେ ଏବେ ଆଉ କାହାକୁ ଡାକି ଘର ଭିତରେ ମଦ ପିଉଛ, ଆଉ କହିଲେ ମାରାମାରି କରୁଛ। ଆଉ ବରଦାସ୍ତ କରିବିନି, ଯାଉଛି ମୁଁ। ଚାଲ ରେ ମାମା ଚାଲ। ଏହି କଥା କହି ମା ଝିଅ ଦୁହେଁ ମନ ଦୁଃଖରେ ଝଡ଼ ବର୍ଷା ରାତିରେ ସ୍ଥାନ ଛାଡ଼ି ଚାଲିଗଲେ। ଯାଉ ଯାଉ ଭାବିଲେ, ଏତେ ବଡ଼ ଝଡ଼ ବର୍ଷାରେ ଆମେ କ'ଣ କରିବୁ, କାହା ପାଖକୁ ଯିବୁ। ହଠାତ୍ ମନେ ପଡ଼ିଗଲା ତାଙ୍କର ସାଙ୍ଗ ଟୁନି। ତାଙ୍କ ଘରକୁ ଯାଇକି ଡାକିବାକୁ ଲାଗିଲେ। ଟୁନି, ଟୁନି, କବାଟ ଖୋଲ ଟୁନି। କ'ଣ ଆଉ ମୁଁ କହିବି ଟୁନି, ବହୁତ ଦୁଃଖରେ ଅଛି ମୁଁ। ମୋତେ ବହୁତ ଅନ୍ୟାୟ କରିଛନ୍ତି, ମୁଁ ଆଉ ତାଙ୍କ ସାଥିରେ ରହିପାରିବିନି। ତମେ ଏବେ ଘର ଭିତରକୁ ଆସ, ଆମେ କଥା ହବା। ତମେ ତାକୁ ଭୁଲି ଯାଅ, ତମେ ଏବେ ନୂଆ କରି ଘର ବନାଅ, ଆଉ ନିଜେ ସଂସାର ଏବେ ନିଜେ କର। ସିଏ ତ ମଦ ପିଇବାଳ ଭଳିଆ ହଉଛି, ପାଗଳ ଭଳିଆ ହଉଛି। ତମେ ତା ପାଖରେ ରହିଲେ କାଳେ ତମକୁ ମାରି। ହଁ ହଁ ସାନ ମାମା, ତମେ ଠିକ କହିଛ। ସେଦିନର ରାତ୍ରି ବିତିଗଲା। ସକାଳ ହେଲା। ସକାଳ ହେଲା ପରେ ସେମାନେ ବାହାରି ପଡ଼ିଲେ ନୂଆ ବସା ବନେଇବା ପାଇଁ। ନୂଆ ବସା ବନେଇଲେ। ମା ଝିଅ ମନ ଦୁଃଖରେ ଘର ଛେଇବା ପାଇଁ କଥାବାର୍ତ୍ତା ହେଲେ। ମା'କୁ ଝିଅ କହିଲା, ମା ତମେ ଯାଅ ମା, କିଛି କୁଟା ନେଇକି ଆସ। ହଁ ହଁ ଝିଅ, ମୁଁ ଯାଉଛି। କୁଟା ନେଇ ଆସିଲେ ଘର ଛେଇଦବା, ତାପରେ ରହିବା। ଏପଟେ ମଦୁଆ କୁଆ ମଦ ପିଇ ପିଇ ବେହୋସ ହୋଇ ପଡ଼ିଗଲା, ଆଉ ଧୀରେ ଧୀରେ ମରିଗଲା। କର୍ମର ଫଳ ପାଇଗଲା।